बोल देखा जाओ बड़ा जेटा देखाओ तो देखा ये बोल देखा पूरा आवरी पुटा देखा जाग पुटा जाग अभी ना सती तो है ना ना सती तो ये कोड़ को दबो ना ये मंजीटा को एरिको कोड़ को दबो तो मंजी पका से कोड़ पड़े थी ये रिको बुझे ना सब कोड़ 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 पके हो हेलो गाइस ये वीडियो का अपना मैं प्रियम भी छोटी सा सेंड कर रहा हूं जाकी दबा मुंह फाका रखे सब बुझे भितर
ତମର ଯୋଉ ପବନଟା ଗ୍ୟାସଟା ପୁରା ବାହାର କରିଦେବ ବୁଝିପାରିଲୁ ନା, ଆଉ ଭିତରେ ମୁଁ ଗ୍ୟାସ ରଖିବ ଯେତେ ଟାଇଟ୍ ହବ ଏଟା ବୁଝିପାରିଲ ନା। କୋଣା କରିଦବ, କୋଣା କରିକି ତୁଳା ଯଦି ପାରିବ ଭର୍ତ୍ତି କରିବ, ନ ତୁଳା ଭର୍ତ୍ତି କରିନେବି। ତୁଳା ଭର୍ତ୍ତି କରିଦେଲେ ଭଲ କଣ ପାଇଁ, ମାନେ ବାହାର ଏଇ ଯୋଉ ମାଛି ମଶା ସବୁ ପତୁକ ମତୁକ ସବୁ ବସିବେ ନା, ସେଇ ଜାଗାଟାକୁ ଖରାପ କରିବେ, କାଳିଆ ରକ ପଡ଼ିଯିବ ବୁଝିପାରିଲୁ। ସେଥିପାଇଁ ତୁଳାଟା ଦେଇଦେଲେ ତାର ଗ୍ୟାସଟା ଯୋଉ ଭିତର ଗ୍ୟାସ ବାହାରକୁ ଆସିଲା, ବାହାର ଗ୍ୟାସ ବି ଭିତରକୁ ତାର ଗଲା ବୁଝିପାରିଲ। ଆହୁରି ଯାକ ଆହୁରି କୁଟା ପୁରା ଆହୁରି କୁଟା ପୁରା ଛୁଆ ପୁରାପୁରି ସେ ଜରିଯିବ ବୁଝିପାରିଲୁ ନା।